ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ସବୁବେଳେ ମାଙ୍କ ଉପରେ ଏତିକି ତ ଭରସା ରଖ, ଯେତିକି ବିଶ୍ୱାସ ଦେହ ଖରାପ ବେଳେ ଔଷଧ ଉପରେ ରଖୁଛ। ଔଷଧ ଯେମିତି ପାଟି ପାଇଁ ସୁଆଦିଆ ନୁହଁ, କିନ୍ତୁ ଦେହକୁ ସୁସ୍ଥ କରିଦିଏ, ଠିକ୍ ସେମିତି ବାପା ମାଆଙ୍କ କିଛି କଥା ହୁଏତ ଖରାପ ଲାଗିପାରେ, କିନ୍ତୁ ସେଇ କଥାରେ ଥାଏ ଭବିଷ୍ୟତର ମଙ୍ଗଳ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର। ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଏହା ହିଁ ସତ୍ୟତା। ଆମର ସେଇ ଜନ୍ମଦାତା ବାପା ଓ ମାଆଙ୍କୁ ନେଇକି ଗୋଟେ ସୁନ୍ଦର ଷ୍ଟୋରିଟିଏ କହିବି। ଷ୍ଟୋରିଟିକୁ ପ୍ରଥମରୁ ଶେଷ ଯାଏଁ ଅନୁଭବ କରନ୍ତୁ। ଗୋଟେ 8 ବର୍ଷ ଛୁଆର ମାଆଙ୍କ ମୃତ୍ୟୁ ହେଇଗଲା। ବାପା ତାର ଦ୍ୱିତୀୟ ବିବାହ କରିନେଲେ। ଦିନେ ବାପା ପୁଅକୁ ଡାକି ପଚାରିଲେ, କହିଲୁ ପୁଅ, ନୂଆ ମା ଆଉ ପୁରୁଣା ମା ଭିତରେ ଫରକ କ'ଣ? କୁନି ପୁଅ ଡରି ଡରି ଧୀରେ ଧୀରେ ସ୍ୱରରେ କହିଲା, ବାପା, ମା ପୁରୁଣା ମା ମିଛେଇ ଥିଲେ, କିନ୍ତୁ ନୂଆ ମା ସତ କୁହନ୍ତି। ବାପା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଯେଉଁ ମା ତୋତେ ଜନ୍ମ ଦେଇ ପାଳି ପୋଷି ସ୍ନେହ ମମତା ଦେଲା, ତୁ ନ ଖାଇଲେ ଯାହା ପେଟକୁ ଆହାର ଯାଏନି, ରୋଗରେ ପଡ଼ିଲେ ଦିନ ରାତି ବସି ସେବା କରେ, ସେ ମିଛେଇ ହେଲା, ଆଉ କାଲି ଆସି କ'ଣ କଲା ସେ? ସେ ସତ ହେଇଗଲା? ପୁଅ କରୁଣ ସ୍ୱରରେ କହିଲା, ବାପା, ମୋ ମା କହୁଥିଲେ, ତୁ ବାହାରକୁ ଯାଇ ଦୁଷ୍ଟ ହେବୁ ତ ମୁଁ ତତେ ଖାଇବାକୁ ଦେବିନି। ମୁଁ ତ ବହୁତ ଦୁଷ୍ଟାମି କରେ। ସେ ମୋତେ ଖୋଜି ଆଣିକି କୋଳେଇ ବସେଇ ଗେଲ କରି ଖୁଆଇ ଦିଅନ୍ତି। କିନ୍ତୁ ବାପା, ନୂଆ ମା ବି ସେଇ କଥା କୁହନ୍ତି, ଦୁଷ୍ଟ ହେବୁ ତ ଖାଇବାକୁ ଦେବିନି। ସେ ସତ କହନ୍ତି ବାପା। ମୁଁ ଦୁଷ୍ଟାମି କଳି ବୋଲି ଦେଖୁନ, 3 ଦିନ ହେଲା ଖାଇବାକୁ ଦେଇନାହାନ୍ତି। ମୋ ମା ବହୁତ ମିଛେଇ ଥିଲା ବାପା। ବନ୍ଧୁ, ଏ ଷ୍ଟୋରିଟି କହିବାର ମୋର ଉଦ୍ଦେଶ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ନୁହେଁ। ଗୋଟେ ପରିସ୍ଥିତିରେ ସନ୍ତାନର ଭବିଷ୍ୟତ ପାଇଁ କର୍ମ ବ୍ୟସ୍ତତା ଭିତରେ ଦ୍ୱିତୀୟ ବିବାହ ଜରୁରୀ ହେଇପାରେ, କିନ୍ତୁ ସନ୍ତାନ ମନ କ'ଣ କହୁଛି ବୁଝିବା ଜରୁରୀ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେମିତି ବନ୍ଧୁ, ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଥାଏ, ସୁଖ କିଛି ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। ପରମେଶ୍ୱରଙ୍କ ବିଷୟରେ ଶାସ୍ତ୍ର କ'ଣ କହୁଛି? ପ୍ରଭୁ କିଏ? ପ୍ରଭୁ ହେଉଛି ସ୍ୱାମୀ। ଯେଉଁ ଶକ୍ତି ଅନ୍ଧକୁ ଆଖି ପ୍ରଦାନ କରେ, ମୂକକୁ କଥା କୁହାଇଥାଏ, ବଧିରକୁ ଶ୍ରବଣ ଶକ୍ତି ଦିଏ, ବନ୍ଧ୍ୟାକୁ ପୁତ୍ର ଦିଏ, ନିର୍ଦ୍ଧନକୁ ଧନୀ କରିଦିଏ, ରୋଗୀକୁ ସୁସ୍ଥ କରିଦିଏ, ଯାହାଙ୍କ ଦର୍ଶନ ମାତ୍ରେ ଅତି ଆନନ୍ଦ ମିଳିଥାଏ, ଯିଏ ସର୍ବବ୍ରହ୍ମାଣ୍ଡର ପରିଚିତା, ପୂର୍ଣ୍ଣ ଶାନ୍ତିଦାୟକ, ଜଗଦ୍ଗୁରୁ ଓ ସର୍ବଜ୍ଞ ଅଟନ୍ତି, ଯାହାଙ୍କ ବିନା ଆଜ୍ଞାରେ ଗଛର ପତ୍ର ମଧ୍ୟ ହଲେ ନାହିଁ, ଅର୍ଥାତ୍ ଯିଏ ସର୍ବଶକ୍ତିମାନ, ତାଙ୍କ ପାଇଁ କିଛି ମଧ୍ୟ ଅସମ୍ଭବ ନୁହେଁ, ଏହିଭଳି ଗୁଣ ଯାହାଙ୍କଠାରେ ଅଛି, ବାସ୍ତବରେ ସେ ହିଁ ପ୍ରଭୁ। ବେଳେବେଳେ ନିଜ ଅଜାଣତରେ ସନ୍ତାନମାନେ ବାପା ମାଆଙ୍କୁ ଭୁଲିଯାଆନ୍ତି। ଭୁଲିଯାଆନ୍ତି ବାପା ମାଆଙ୍କ ପରିଶ୍ରମକୁ, ଭୁଲିଯାଆନ୍ତି ବାପା ମାଆଙ୍କ ତ୍ୟାଗକୁ। ଦେବକୀ ମାଆଙ୍କ କଷ୍ଟକୁ ସନ୍ତାନ ଦେଖିପାରୁଥିଲେ ବି ବାସୁଦେବଙ୍କ ବର୍ଷା ଭିଜା ବଢ଼ିଲା ନଈରେ ପାରି ହେଉଥିବା ମୁହୂର୍ତ୍ତକୁ ଦେଖି ପାରିଲେ, ଅନୁଭବ କରନ୍ତି ନାହିଁ। କାହିଁକି ନା ମୁଣ୍ଡ ଉପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଉ ବାସୁଦେବ ନାଗ ଥିଲେ। ହେଲେ ବାସୁଦେବ କ'ଣ ଜାଣିଥିଲେ ମୁଣ୍ଡ ଉପରେ କିଏ ଅଛନ୍ତି? ସେଇ ବାପାଙ୍କୁ ବି ଧନ୍ୟବାଦ ଦେଇ, ଯେଉଁ ବାପା ନିଜ ସନ୍ତାନମାନଙ୍କୁ ଖୁସିରେ ରଖିବାକୁ ଯାଇ ସମୟକୁ ହିଁ ଭୁଲି ଯାଆନ୍ତି, ସେଇ ବାପାଙ୍କୁ ଧନ୍ୟବାଦ। ସନ୍ତାନମାନଙ୍କ ମୁହଁରେ ହସ ଦେଖିବାକୁ ଯାଇ ନିଜ ଆଖି ଲୁହରେ ପେଟର ଭୋକକୁ ମାରି ଦେଇଛନ୍ତି, ସେ ହେଉଛନ୍ତି ଆମ ବାପା। ଆପଣମାନେ ଜାଣିଛନ୍ତି, କଳିଯୁଗର ଚଳନ୍ତି ଠାକୁର ହେଉଛନ୍ତି ବାପା ଓ ମା। ଜୀବନରେ କ'ଣ କ'ଣ କରିବାକୁ ପଡ଼େ, ତାହା ଆମକୁ ଶିଖେଇ ଦିଏ ରାମାୟଣ। ଜୀବନରେ କ'ଣ କ'ଣ ନ କରିବା ଉଚିତ ବୋଲି ଆମକୁ ଶିଖାଇ ଦିଏ ମହାଭାରତ। ଆଉ ଜୀବନରେ ଜୀବନ ନେଇ କେମିତି ବଞ୍ଚିବାକୁ ହେବ ବୋଲି ଶିଖାଇ ଦିଏ ଆମକୁ ଶ୍ରୀମଦ୍ ଭାଗବତ ଗୀତା। କାହାକୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ମିଳିଥାଏ, କାହାକୁ କ୍ଷମା ଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଧନୀ ସେ ନୁହଁ ଯାହାର ଲକ୍ଷ ଲକ୍ଷ ଟଙ୍କା ଓ ଧନ ସମ୍ପତ୍ତି ଅଛି। ପ୍ରକୃତ ଧନୀ ତ ସେ ଯିଏ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଅଛି। ଆମ୍ଭମାନଙ୍କର ମୂର୍ଖତା ହିଁ ଠିକ୍ ଯେତେବେଳେ ଆମେ ଚରମ ସୀମାରେ ପହଞ୍ଚି ଯାଇଥାଏ। ଯେତେବେଳେ ଆମେ ବାପା ମାଆଙ୍କ ସହିତ ଶତ୍ରୁ ଭଳି ଆଚରଣ କରିଥାନ୍ତି। ଜ୍ଞାନୀ ସେ ହୋଇନଥାଏ ଯେ ଖାଲି ପଢ଼ିବା ଜାଣିଥାଏ। ବାସ୍ତବରେ ପ୍ରକୃତ ଜ୍ଞାନୀ ସେ ହୋଇଥାଏ ଯାହାର ବିଚାରରେ ଭଲ ପାଇବା, ସ୍ନେହ, ମମତା, ଦୟା ଓ ମାନବିକତା ପରି ବହୁ ମୂଲ୍ୟବାନ ଗୁଣ ଥାଏ। ଆପଣମାନେ ଜାଣିଛନ୍ତି, ସମୟ କେତେବେଳେ କେଉଁ ରଙ୍ଗ ଦେଖେଇବ ତାହା ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ନହେଲେ ଯେଉଁ ରାମଚନ୍ଦ୍ର ରାତି ପାଇଲେ ରାଜା ହୋଇଥାନ୍ତେ, ସକାଳୁ ବନବାସ ଯିବାକୁ ପଡ଼ିଲା। ତ ଆମେ ତ ଛାଡ଼, ମଣିଷ ମାତ୍ରେ କୁଚିତ। ତ ମୁଁ ଆପଣମାନଙ୍କୁ ସଭା ଶେଷରେ ଗୋଟେ କଥା କହିବି, ଟିକେ ଚିନ୍ତା କରନ୍ତୁ। ପିତାମାତା ନିଜର ଅର୍ଜିତ ଧନକୁ ବିନା ସ୍ୱାର୍ଥରେ ସନ୍ତାନର ଖୁସି ପାଇଁ ଲୁଟାଇ ଦିଅନ୍ତି, କିନ୍ତୁ ସନ୍ତାନ ନିଜ ରୋଜଗାରରୁ ଦେଇଥିବା ଟଙ୍କାର ହିସାବ ଗୋଟି ଗୋଟି କରି ରଖିଥାନ୍ତି। ମୁଁ ସର୍ବଶେଷରେ କହିବି, ସେଇ ବାପା ମାଆଙ୍କୁ ଭଲ ପାଉଥିବା ମୋର ବନ୍ଧୁ ଓ ପ୍ରିୟଜନମାନେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏହିଭଳିଆ ମୋଟିଭେସନ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।